ନମସ୍କାର, ଓଡ଼ିଆ ନ୍ୟୁଜ୍ ସରକାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ଆଜି ଜୁଲାଇ 25 ତାରିଖ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଦେଶ ବିଦେଶର ପାଞ୍ଚଟି ବଡ଼ ଖବର ଉପରେ। ଯଦିଓ ଆପଣମାନେ ଭିଡ଼ିଓକୁ ପ୍ରଥମ କରିକି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଖବର, ମୋହନ ସରକାରଙ୍କ ତଣ୍ଟିରେ ଭାଗ ଚାଷୀଙ୍କ କଣ୍ଟା। ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇଛି କାଗଜ କଲମରେ, ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ ଇ କେୱାଇସିରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇଛି। ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ଏ ନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇଇସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସୋମବାର ଦିନ ବିଇଏସ୍ଇ ବୋର୍ଡ ସମସ୍ତ ବିଇଏସ୍ଇ ସ୍କୁଲକୁ ଏକ ଚିଠି ପଠାଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଏଲ୍ଆଇସିର ବଡ଼ ଘୋଷଣା। ମିଳିବ ମାସକୁ 10,000 ଟଙ୍କା। ଏହି ଯୁଗରେ ଗୃହିଣୀମାନେ ନିଜ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଘରେ ବସି ରୋଜଗାର କରିପାରିବାର ସୁଯୋଗ ଖୋଜୁଛନ୍ତି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଏହି ଆବଶ୍ୟକତାକୁ ବୁଝି ମହିଳାମାନଙ୍କ ପାଇଁ ଏକ ଅଭିନବ ଯୋଜନା ବୀମା ଶିଖା ଆରମ୍ଭ କରିଛି। ଏହି ଯୋଜନାରେ ମାଧ୍ୟମରେ ଗ୍ରାମୀଣ ଓ ଏବଂ ସହର ମହିଳାମାନେ ଏଜେଣ୍ଟ ହୋଇ ଘରେ ବସି ପ୍ରତି ମାସରେ 10,000 ଟଙ୍କା କିମ୍ବା ତାଠାରୁ ଅଧିକ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ସୁଧୁରିବ ଭାରତ ଚୀନ ସୀମା ବିବାଦ। ଏଲ୍ଏସିରେ ଶାନ୍ତି ସ୍ଥିରତା ପାଇଁ ଉଭୟ ଦେଶ ମଧ୍ୟରେ ହେଲା ବୈଠକ। ଭାରତ ଓ ଚୀନ ମଧ୍ୟରେ ପୂର୍ବରୁ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, LAC ସ୍ଥିତି ନେଇ ନ୍ୟୁଦିଲ୍ଲୀରେ ବୁଧବାର ଭାରତ ଚୀନ ସୀମା ବିଷୟରେ ପରାମର୍ଶ ଓ ସମନ୍ୱୟ ପାଇଁ କାର୍ଯ୍ୟକାରୀ ପ୍ରଣାଳୀ, ଡବ୍ଲ୍ୟୁଏମ୍ସିସିରେ 34ତମ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ଦେଶ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖି ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଉଭୟ ଦେଶ ସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ଯୁଦ୍ଧ। ବିବାଦୀୟ ସୀମାରେ ଏୟାର ଷ୍ଟ୍ରାଇକ୍, ନଅ ମୃତ୍ୟୁ। ମନ୍ଦିରକୁ ନେଇ ଘମାଘୋଟ ଲଢ଼େଇ। ଆରମ୍ଭ ହେଲା ଆଉ ଏକ ମହାଯୁଦ୍ଧ। ଆକାଶରେ ଘନ ଘନ ଉଡ଼ିଲା ଡ୍ରୋନ୍। କମ୍ବୋଡିଆ ଉପରେ ଥାଇଲାଣ୍ଡର ଏୟାର ଷ୍ଟ୍ରାଇକ୍। ଗଲାଣି ନଅ ଜୀବନ, ଆହୁରି ମୃତ୍ୟୁ ଆଶଙ୍କା। ବିଶ୍ୱରେ ଏବେ ଯୁଦ୍ଧ ନିଆଁରେ ଜଳୁଛି। ଆକାଶରୁ ପାଣି ବଦଳରେ ବାରୁଦର ବର୍ଷା ହେଉଛି।